ଶ୍ରଦ୍ଧେୟ ସାଥୀମାନେ, ଆଜିର ମୁଖ୍ୟ ଅତିଥି ଯେ ଆମ ପାଖେ ଏବେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କୁ ଆମେ ସମସ୍ତେ ସାଦର ସହିତ ସ୍ୱାଗତ କରୁଛି। ମହାବିଦ୍ୟାଳୟ ପକ୍ଷରୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ସହିତ ଆସିଥିବା ତାଙ୍କ ସହକର୍ମୀଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସେ ତ ଆମ ପାଖେ ପାଖେ ଅଛନ୍ତି, ଚାଉଳିଆଗଞ୍ଜ ଥାନା ଅତି ନିକଟ, ଯେ କି ଆମେ ଯେକୌଣସି ଡାକ ଦେଲେ ଯେକୌଣସି ମୁହୂର୍ତ୍ତରେ ସେ ଆସିକି ପହଞ୍ଚିଯିବେ। ଏବେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ମହାବିଦ୍ୟାଳୟ, ତେଣୁ ଏହାର ସୁରକ୍ଷା ଦାୟିତ୍ୱ ଆମମାନଙ୍କର। ତେଣୁ ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା, କାଲି ଚିଠି ଦଉ ଦଉ ଏବଂ ଠିକ୍ ସମୟରେ ସେ ପହଞ୍ଚିଥିବାରୁ ତାଙ୍କୁ ଆହୁରି ଧନ୍ୟବାଦ ଏବଂ କଲେଜ ତରଫରୁ, ପିଲାମାନଙ୍କ ପକ୍ଷରୁ ଏବଂ ଷ୍ଟାଫଙ୍କ ପକ୍ଷରୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏମିତି ଆସୁଥାନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ଦକ୍ଷତା ମହାବିଦ୍ୟାଳୟ ଏମିତି ପ୍ରତିପାଦିତ ଖାଲି ନୁହେଁ, ସମଗ୍ର ମହାନଦୀ ବି ସବୁଆଡ଼େ ଏମିତି ଘୁରି ବୁଲି ନିଜର ଯଶସ୍ୱୀ ଲାଭ କରନ୍ତୁ, ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା। ଅଧ୍ୟକ୍ଷ ଭାବେ ମୁଁ ଏଇ ଯେଉଁ ଆତ୍ମସୁରକ୍ଷା ସମ୍ବନ୍ଧରେ ପ୍ରଥମ ଦିନ ସୂଚନା କିଛି ଦେଇଛି, ଆଜି ସେମିତି କିଛି ସୂଚନା ଦେବାର ନାହିଁ। ତଥାପି କହିବି, ଆତ୍ମସୁରକ୍ଷା କ'ଣ? ଆତ୍ମସୁରକ୍ଷା କହିଲେ ଆମେ ଦୁଇଟି ଅର୍ଥରେ ମୁଁ ବୁଝେ। କାଲି ସୁରକ୍ଷା ଗୋଟେ ମାନସିକ ଆତ୍ମସୁରକ୍ଷା। ଶାରୀରିକ ଆତ୍ମସୁରକ୍ଷା କହିଲେ କ'ଣ ନା ଆମେ ବାଟରେ ଯାଉଛେ, ବାହ୍ୟ ଶତ୍ରୁର ଆକ୍ରମଣରୁ କେମିତି ନିଜକୁ ସୁରକ୍ଷା କରିବା ବା କିଏ ପଡ଼ିଥିଲେ ତାକୁ କେମିତି ସୁରକ୍ଷା ଦେବା, ସେଇଟା ହେଉଛି ଆମର ପ୍ରଥମ। ସେଇଟା ଯଦି ଆମେ ବୁଝିପାରୁଥିବା, ତେବେ କେବେ ହେଲେ ଆମେ କୌଣସି ଜାଗାରେ ଯେଉଁ କୁହନ୍ତି ନାରୀ ନାହିଁ, ସେ ହେଉଛି ଅବଳା। ପ୍ରକୃତରେ ନାରୀ ଅବଳା ନୁହଁ କି ଦୁର୍ବଳା ନୁହେଁ, ସେ ବୀରାଙ୍ଗନା। ମ୍ୟାଡ଼ାମ୍ ଟିକେ ଆଗରୁ ଅନେକ କଥା କହିଛନ୍ତି ତାଙ୍କ ପ୍ରସ୍ତୁତି ଆରମ୍ଭରୁ। ତେବେ ମୁଁ ଦୁଇଟା କଥା ଯେଉଁ କହିଲି, ଶାରୀରିକ ଆଉ ଗୋଟେ ମାନସିକ। ମାନସିକ ସ୍ତରରେ କ'ଣ ନା ଯେଉଁଟାକି ଆମେ ବାହାରେ ପ୍ରକାଶ କରିପାରୁନାହୁଁ, ନିଜ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଅନୁଭବ କରୁ, ଦୁଃଖ ପାଉ, ଯାତନା ପାଉ, କାହାକୁ କିଛି କହିପାରୁନାହୁଁ। ଏ ଦୁଇଟା ପାଇଁ ଆମର ଦୁଇ ପ୍ରକାର ମଧ୍ୟ ଆଧେୟ ଅଛି। ଯଦି ପ୍ରାୟୋଗିକ ଭାବେ ଆମେ ଦୃଷ୍ଟିଭଙ୍ଗୀରେ ଦେଖିବା, ତେବେ ଆମର ଯେଉଁ 7 8 6 ଦିନ ବୋଧେ କାର୍ଯ୍ୟକ୍ରମ ହେଇଥିଲା, 6 ଦିନରେ ଭିନ୍ନ ଭିନ୍ନ ପ୍ରକାରରେ ତମକୁ ସେ ଶିକ୍ଷା ଦେଇଥିବେ କେମିତି ତମେ ନିଜକୁ ରକ୍ଷା କରିବ ଏବଂ କେହି ଜଣେ ଆଟାକ୍ କଲା ସମୟରେ ବା ତମକୁ ଆକ୍ରମଣ କଲା ସମୟରେ ତମେ କେମିତି ଦୂରେଇ ଯାଇ ତାକୁ ମଧ୍ୟ ରକ୍ଷା କରିପାରିବ, ସେ କଥା ମଧ୍ୟ ସେ ଶିଖେଇଥିବେ ନିଶ୍ଚିନ୍ତ ତାଙ୍କ କୌଶଳ ଏବଂ ବିଦ୍ୟା ମାଧ୍ୟମରେ। ଆଉ ଗୋଟେ କହୁଛି ଆତ୍ମ ଯେଉଁଟା ମାନସିକ ସ୍ତରରେ, ଯେଉଁଟାକି କାହାକୁ ମାରଧର କିଛି କରିବା ନାହିଁ, କିନ୍ତୁ ସେଠି